ଆଜି ସକାଳର ସୂର୍ଯ୍ୟୋଦୟ ହେଇଛି। 2025 ସମଗ୍ର ଭାରତବର୍ଷର 145 କୋଟି ଲୋକ ଏବଂ ଓଡ଼ିଶାର 4 କୋଟି 50 ଲକ୍ଷ ଲୋକଙ୍କର ପାଇଁ ସୁଖ, ସମୃଦ୍ଧି ଏବଂ ଐଶ୍ୱର୍ଯ୍ୟ ଭରା ହେଉ। ଶାନ୍ତି ସହାବସ୍ଥାନ ସମସ୍ତେ କରନ୍ତୁ। ମୁଁ ଜଗତରନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ପ୍ରଭୁ ଜଗନ୍ନାଥ, କାଳିଆ ସାଆନ୍ତ ସମସ୍ତଙ୍କୁ ସୁଖରେ ଶାନ୍ତିରେ ରଖନ୍ତୁ। ସମସ୍ତେ ଯେଭଳି ଭାବରେ ଓଡ଼ିଶା ରାଜ୍ୟ ପ୍ରାକୃତିକ ବିପର୍ଯ୍ୟୟ ବାରମ୍ବାର ମୁକାବିଲା କରୁଛି, ଯେଉଁଭଳି ଭାବରେ ଓଡ଼ିଶା ରାଜ୍ୟର ବିଭିନ୍ନ ସମସ୍ୟା ଦେଖାଦେଇଛି ଏବଂ ଯେଉଁ ପରିସ୍ଥିତିରେ ଓଡ଼ିଶା ରାଜ୍ୟବାସୀଙ୍କୁ ଗୋଟିଏ ନୂଆ ସରକାର ଆସିଲା ପରେ ସେମାନଙ୍କୁ ଯାହା ତାଙ୍କର ପ୍ରତିବଦ୍ଧତା ଥିଲା ଲୋକମାନଙ୍କ ପାଇଁ କରିବା ପାଇଁ, ସେ କାର୍ଯ୍ୟ ଏପର୍ଯ୍ୟନ୍ତ ଆରମ୍ଭ କରାଯାଇ ପାରିନି। ଏ ସମସ୍ତ ଘଟଣାକୁ ନେଇ ଆମେ ନିଶ୍ଚିତ ଭାବରେ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା, ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ ଏବଂ ମୈତ୍ରୀ ସମସ୍ତଙ୍କ ଭିତରେ ଫେରି ଆସୁ, ସହଭାଗିତା ଫେରି ଆସୁ ଏବଂ ଭାଇଚାରା ବଢ଼ୁ, ସମସ୍ତେ ଭଲରେ ରୁହନ୍ତୁ। ଏବଂ ବିଶେଷ ଭାବରେ ପ୍ରାକୃତିକ ବିପର୍ଯ୍ୟୟରେ ଯେଉଁଭଳି ଭାବରେ ଓଡ଼ିଶାର ଚାଷୀ କୂଳ ପୁରା ଭାଙ୍ଗି ପଡ଼ିଛନ୍ତି, ତାଙ୍କୁ ସାମର୍ଥ୍ୟ ଦେବା ପାଇଁ, ସହଯୋଗ ଦେବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ହୁଅନ୍ତୁ ଏବଂ ଜଗନ୍ନାଥ ସେମାନଙ୍କୁ ମଧ୍ୟ ବୁଦ୍ଧି ଦିଅନ୍ତୁ ଯେ ଚାଷୀ କୂଳକୁ କିଭଳି ଭାବରେ ସହାୟତା ଦେବା ସମ୍ଭବ ହୋଇପାରିବ। 2024 ନିଶ୍ଚିତ ଭାବରେ କହିବି ଯେ କଂଗ୍ରେସ ପାଇଁ ଏକ ବିଫଳତାର ବର୍ଷ ଥିଲା। 2024ରେ ନିର୍ବାଚନ ଆମେ ଲଢ଼ିଥିଲୁ ଏବଂ ନିର୍ବାଚନ ରଣାଙ୍ଗନରେ ଆମେ ପରାଜିତ ହେଇଛୁ ଏବଂ 2024ରେ ଅନେକ ପରିସ୍ଥିତି ହେଇଛି। କଂଗ୍ରେସ ଦଳ ଭିତରେ ବିଭିନ୍ନ ବିଶୃଙ୍ଖଳା ଦେଖାଦେଇଛି ଏବଂ ଅନେକ ଲୋକ ବହିଷ୍କୃତ ହେଇଛନ୍ତି ଏବଂ ଏଭଳି ଭାବରେ କଂଗ୍ରେସ ଦଳ ଅତୀତରେ ଯେଉଁଭଳି ସମସ୍ୟାର ସମ୍ମୁଖୀନ ହେଇନଥିଲା, ସେଭଳି ସମସ୍ୟାର ସମ୍ମୁଖୀନ ହେଇଛି। ଲୋକ ବିକଳ୍ପ ଭାବରେ ଯେତେବେଳେ କଂଗ୍ରେସ ଦଳକୁ ଆଖି ଆଗରେ ରଖିଥିଲେ, ସେତେବେଳେ ଯେତେବେଳେ ବିଜୁ ଜନତା ଦଳ ପାଖରୁ ଲୋକ ଛାଡ଼ିକି ପଳେଇ ଯାଉଥିଲେ ଏବଂ ଭାରତୀୟ ଜନତା ପାର୍ଟି ସେଭଳି ସ୍ଥିତି ନଥିଲା ଓଡ଼ିଶା ରାଜ୍ୟରେ, ସେତିକି ବେଳେ ଲୋକ ସିଧାସଳଖ ଭାବରେ ବିଜୁ ଜନତା ଦଳକୁ ଛାଡ଼ିଲେ। ତାର ବିକଳ୍ପ ଭାବରେ କଂଗ୍ରେସକୁ ଗ୍ରହଣ ନକରି ଭାରତୀୟ ଜନତା ପାର୍ଟିକୁ ସରକାରକୁ ଆଣିଲେ। ଏଇ ଯେଉଁ ପରିସ୍ଥିତି ହେଇଛି, ମୁଁ ଏକଥା ଆଜିର ଦିନରେ, ଆଜି 2025ର ପ୍ରଥମ ଦିନ, ଆଜିର ଦିନରେ ମୁଁ କହିବା ପାଇଁ ଚାହେଁ, ସ୍ପଷ୍ଟ ଭାବରେ ଆପଣ ଅନୁଭବ କରୁଥିବେ, print media, electronic media, social media, ଯେଉଁଥିରେ ଆପଣ ଦେଖିବେ, ଆପଣ ଅନୁଭବ କରୁଥିବେ, ଗୋଟିଏ ସରକାର ଯାହାକୁ ଲୋକେ ଛାଡ଼ିଛନ୍ତି, ତାକୁ ଆଉ ଗ୍ରହଣ କରିବା ପରିସ୍ଥିତିରେ ନାହାନ୍ତି। ସେ ହେଲା ବିଜୁ ଜନତା ଦଳ। ଏବଂ ଭାରତୀୟ ଜନତା ପାର୍ଟି ଯିଏ ସରକାରକୁ ଆସିଛି, 6 ମାସ ଭିତରେ, ମୁଁ 50 ବର୍ଷ ରାଜନୀତିରେ ରହିବା ଏବଂ 1980 ମସିହାରୁ ବିଧାନସଭାକୁ ଆସିବା, ମନ୍ତ୍ରୀ ହେବା, ପିସିସି ସଭାପତି ହେବା, ଏଇସବୁ ଯେଉଁ ଜୀବନରେ ରାଜନୀତି କ୍ୟାରିୟରଟାକୁ ମୁଁ ଯେଉଁ ଦେଖିଛି, ସେଥିରେ ଏତେ 6 ମାସ ଭିତରେ କୌଣସି ରାଜ୍ୟ ସରକାର ଏତେ ଭଲ ଭାବରେ ବିଫଳତା ହୁଏନି, ଯେଉଁ ବିଫଳତା ଆଜି ଦେଖିବାକୁ ମିଳୁଛି। ଲୋକେ ଚାହିଁଲେଣି ଯେ ଭାରତୀୟ ଜନତା ପାର୍ଟି ଶାସନ କରିପାରିବ ନାହିଁ, ବିଜୁ ଜନତା ଦଳକୁ ଛାଡ଼ି ଦେଇଛନ୍ତି ଏବଂ କଂଗ୍ରେସ ମଜବୁତ ହେଇ, ମଙ୍ଗୁଆଳର ଅଭାବ କଥା ଆପଣ କହିବେ ଯେ ପିସିସି ସଭାପତି ଏଇ ଜାନୁଆରୀ ମାସରେ ପିସିସି ସଭାପତି ନିଯୁକ୍ତି ହେବେ ଏବଂ ସମ୍ପୂର୍ଣ୍ଣ ଭାବରେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିରୁ ଯାହା ସୂଚନା ମିଳୁଛି, ଉପରରୁ ତଳ ପର୍ଯ୍ୟନ୍ତ ସବୁ ନୂଆ କଳେବର ଆପଣ ଦେଖିବେ। ଏବଂ ଯେଉଁଭଳି ଇସ୍ୟୁ ଆମ ସାମ୍ନାରେ, ଯେଉଁଭଳି ଘଟଣା ଘଟୁଛି, ଆଇନ ଶୃଙ୍ଖଳା କଥା ମୁଁ ଗତକାଲି କହୁଥିଲି ମିଡ଼ିଆକୁ ଯେ ଯେଉଁଭଳି ଭାବରେ ଘଟିଛି ବାଲେଶ୍ୱର ଜିଲ୍ଲାରେ, ଦୁଇ ଜଣ ଆଦିବାସୀ ମହିଳାକୁ ମଣିପୁର ଭଳି ତାଙ୍କୁ ଗଛରେ ବାନ୍ଧି ପିଟିଛନ୍ତି ଏବଂ ତଳେ ପକେଇକି ଜୋତାରେ ପିଟୁଛନ୍ତି ଏବଂ ତାପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ବହୁତ ଚାପ ହେଲା ପରେ ଗତକାଲି ସେ ଯିଏ ମୁଖ୍ୟ ଆସାମୀ, ତାକୁ କାଲି ଆରେଷ୍ଟ କରିଛନ୍ତି। ଏପର୍ଯ୍ୟନ୍ତ ସେ କଥା ହେଇପାରୁନାହିଁ। ସେଭଳି ବଲାଙ୍ଗୀର ଜିଲ୍ଲାରେ ଜଣେ ମହିଳାକୁ, ନାରୀ ସଶକ୍ତିକରଣ କଥା କହୁଛନ୍ତି, ଜଣେ ମହିଳାକୁ ବିଷ୍ଠା ଖୋଇ ଦିଆହେଇଛି, ଦଳିତ ମହିଳାକୁ। ସିଏ ଆଦିବାସୀ, ଇଏ ଦଳିତ ମହିଳାକୁ ବିଷ୍ଠା ଖୋଇ ଦିଆଯାଇଛି। ଏବଂ ପ୍ରତିଦିନ ଖବରକାଗଜର ପୃଷ୍ଠା ଲେଉଟେଇଲେ, ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆକୁ ଦେଖିଲେ ଆପଣ କେବଳ ଦେଖିବେ ଯେ ଭୁବନେଶ୍ୱର, କଟକ କେବଳ ନୁହେଁ, ସାରା ଓଡ଼ିଶା ରାଜ୍ୟର ସବୁ ସହରରେ, ସବୁ ଜାଗାରେ କେବଳ ରାହାଜାନୀ, ଦଙ୍ଗା, ହତ୍ୟା ଏବଂ ନାରୀମାନଙ୍କ ପ୍ରତି ଅତ୍ୟାଚାର। ଇଏ କଥାକୁ ଆପଣ ସବୁ ପରିସ୍ଥିତିରେ ଆପଣ ଦେଖୁଛନ୍ତି। ଆପଣ ଏଇ ସବୁ ଇସ୍ୟୁ ଉଠେଇ ଆପଣ ବିଶ୍ୱାସ ଭାଜନ ହେଇପାରିବେ ଲୋକ? ମୁଁ ଆପଣଙ୍କୁ ଗୋଟିଏ ବିଶ୍ୱାସ ଦେବା ପାଇଁ ଚାହେଁ, ଯିଏ ପ୍ରଦେଶ କଂଗ୍ରେସ କମିଟିର ସଭାପତି ହେବ, ବହୁତ କମ୍ ଦିନ ଭିତରେ ହେବ। ଯିଏ ପିସିସିର ସଭାପତି ହେବ, ଯାହାକୁ ବିଚାର କରିବେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖାଡ଼ଗେ ଏବଂ ଶ୍ରୀମତୀ ସୋନିଆ ଗାନ୍ଧୀ, ଯାହାକୁ ଦାୟିତ୍ୱ ଦେବେ। ଏବଂ ସମ୍ପୂର୍ଣ୍ଣ ଭାବରେ ଏତେ ଇସ୍ୟୁ ଆମ ହାତକୁ ଆସିଛି, ଏତେ ଘଟଣା ଘଟିଯାଉଛି। ଆଜିର ଚାଷୀକୂଳ ଯଦି ସଂଗଠିତ ହେବେ, ଓଡ଼ିଶାରେ କେହି କଂଗ୍ରେସକୁ ଅଟକେଇ ପାରିବେନି। କଂଗ୍ରେସ ଦଳ ଦୁର୍ବାର ଲଢ଼େଇ କରିବ ଲୋକମାନଙ୍କର ମନର ବିଶ୍ୱାସ ଫେରାଇବା ପାଇଁ। କଂଗ୍ରେସ ଦଳ ଏକମାତ୍ର ବିକଳ୍ପ ହେବ ଓଡ଼ିଶାର।